କରିକି ଭାରି ପ୍ରଫିଟ୍ ପାଉଛନ୍ତି, ସେଥିପାଇଁ ବାରମ୍ବାର କଲା ସତ୍ତ୍ୱେ ବି ଏମାନେ ଏହି ପୁଣି କାମ ଆରମ୍ଭ କରିଦେଉଛନ୍ତି। ତଥାପି ଦେଖାଯାଇଛି କି ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ରେଡ୍ ଆମ ତରଫରୁ କରାଯାଉଛି ଆର୍ ପୋଲିସ ବି ଆସିକି ଏମିତି ଲୋକଙ୍କ ଉପରେ ଆକ୍ସନ୍ କରୁଛି, କିଛି ମାତ୍ରାରେ କମିଛି ଆଉ ଏମିତି ରେଡ୍ ଆମର କଣ୍ଟିନ୍ୟୁ ରହିବ। ସେ ଆପଣ ଦେଖିବେ କି ଅନ୍ୟ ଯେତେ ବସ୍ତି ଅଛି ସେସବୁ ବସ୍ତିକୁ ବି ମାନେ ବିକ୍ରି କରନ୍ତି ନିଜେ, କି ଯେଉଁଠି ଲୋକ ଆସିକି ବାହାରୁ ଆସିକି ବି ରହୁଛନ୍ତି, କାମ ଦାମ କରୁଛନ୍ତି, ସେ ଟାଇପ୍ର ମୂଲିଆ ଲୋକ ଯେଉଁ ଅଛନ୍ତି ସେସବୁ ଟାଇପ୍ର ଲୋକଙ୍କୁ ବି ଏମାନେ ଯାଇକି ଇଏ ବିକ୍ରି କରୁଛନ୍ତି। ଯେକୌଣସି କାରବାର କରାଯିବ ବେଆଇନ ଭାବରେ ସରକାରୀ ଜାଗାରେ, ଆମେ BMCକୁ ଲେଖିବୁ କି ଏମିତି ଲୋକଙ୍କୁ ଘରୁ ବାହାର କରାଯିବା କଥା, ଆଉ କ୍ରାଇମ୍ ଅର୍ କ୍ରିମିନାଲ ପାଇଁ ଭୁବନେଶ୍ୱରରେ କେଉଁଠି ବି ଯୋଗା ନାହିଁ। ଆମେ ଏବେ ଆଜି ଯେତେ ଲୋକ ଏଠି ଜଣାପଡ଼ୁଛନ୍ତି ସେମାନଙ୍କର ତାଲିକା କରିବୁ ଆଉ ଲେଖିବୁ BMCକୁ, ସେମାନଙ୍କୁ ବି ଏ ଜାଗାରୁ ଏଭିକ୍ସନ କରାଯିବ, ଆରେଷ୍ଟ କରାଯିବ, ଆରେଷ୍ଟ କରାଯିବ ସେମାନଙ୍କୁ ଯେଉଁ ତାଙ୍କର ଯେଉଁ ସେକ୍ସନ୍ ଅଛି ସେ ସେକ୍ସନ୍ରେ ଯାହା ବି ଆଇନ କହୁଛି ସେ ଅନୁସାରେ ଆମେ କରିବୁ।